ଜୟ ଜଗନ୍ନାଥ। ମୁଁ ହେଉଛି ଡାକ୍ତର ଭଗବନାଥଙ୍କର। ଏହି ସ୍କୁଲରେ 1984 ମସିହାରୁ ମେଟ୍ରିକ ପାସ୍ କଲା ପରେ ଆଜି ଯେଉଁ 50ତମ ଜୟନ୍ତୀ ପାଳନ ହେଉଛି ସୁବର୍ଣ୍ଣ ଜୟନ୍ତୀ ପାଇଁ ଆମେ ବହୁତ ପୁରାତନ ଛାତ୍ରଛାତ୍ରୀ ସାଙ୍ଗ ସବୁ ମିଳିପାରୁଛୁ। ଆମ ତଳ ବ୍ୟାଚ ଉପର ବ୍ୟାଚ ସବୁ ପିଲା ଏକାଠି ହୋଇପାରୁଛୁ। ଆମର ସୌଭାଗ୍ୟର ଦିନ ଆଉ ଯାହା ହଉ ଈଶ୍ୱରଙ୍କ ଆଶୀର୍ବାଦ ଜଗନ୍ନାଥଙ୍କ ଆଶୀର୍ବାଦ। ସେଥିପାଇଁ ଆମେ ସେତେବେଳେ ତ ଘର ସୁବିଧା ଏତେ ଭଲ ନଥିଲା। ଆମେ ମାନେ ଯେତେବେଳେ ୟୁପି ସ୍କୁଲରେ ପଢ଼ୁଥିଲୁ ସେତେବେଳେ ତ ତଳେ ବସିକି ପଢ଼ୁଥିଲୁ। ତାପରେ ଯେତେବେଳେ ଏମ୍ଇ ସ୍କୁଲକୁ ଆସିଲୁ ସେତେବେଳେ ଟିକେ ଇମ୍ପ୍ରୁଭମେଣ୍ଟ ହେଲା। ସେତେବେଳେ ଡେସ୍କ ବେଞ୍ଚକୁ ଆମେ ଆସିଲୁ ଏବଂ ହାଇସ୍କୁଲରେ ମଧ୍ୟ ଡେସ୍କ ବେଞ୍ଚରେ ବସିଥିଲୁ। ସେତିକିବେଳେ ଆମେ ପାଠ ସେଇ ଅନୁସାରେ ପଢ଼ିଲୁ। ଯାହା ଆମ ଶିକ୍ଷକମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ବହୁତ ଭଲ ପାଆନ୍ତି ଆଉ ତାଙ୍କ ଭଲ ପାଇବା ନେଇକି ଆଜି ଆମେ ଭଲ ଭଲ ଶ୍ରେଣୀ ସବୁ ଉପସ୍ଥାପିତ ହେଇଛୁ। ମୁଁ ଅନିଲ ମିଶ୍ର। ମୁଁ ଏଇ ସ୍କୁଲରେ 1974 ମସିହାରୁ ଆସୋସିଏଟେଡ଼୍ ଅଛି। ସେବେଠୁ ମୁଁ ମାନେ ଛୋଟବେଳୁ ଏଇଠି ପଢ଼ୁଛି ଆଉ ବହୁତ ପୁରୁଣା ସାଙ୍ଗମାନଙ୍କୁ ଆମେ ଦେଖୁଛୁ। ପାଖାପାଖି ପ୍ରତିବର୍ଷ ଆମେ ଗୋଟେ ଏକାଠି ହଉ, ପ୍ରତିବର୍ଷ ନୂଆବର୍ଷ ସମସ୍ତେ ଏକାଠି ହେଇଥାଉ ଆଉ ଏଇଠି ଗୋଟେ ଆସିଯାଇଛି। ଏମିତି ଗୋଟେ 50 ବର୍ଷର ଗୋଟେ ଆମର ପୂର୍ଣ୍ଣ ମାନେ ଆମର ପାଳନ କରାହେଉଛି। ଆମର ଅନ୍ୟ କାର୍ଯ୍ୟକ୍ରମ ଭିତରେ ନିଜ ନିଜ ଭିତରେ ଆଦାନ ପ୍ରଦାନ କରୁଛୁ, ମାନେ ଯାହା ବି ଭାବର ଆଦାନ ପ୍ରଦାନ କରୁଛି, ଯାହା ବି ଫଙ୍କସନ୍ ହୁଏ, ଫ୍ୟାମିଲି ଫଙ୍କସନ୍ ହୁଏ, ଆମେ ସମସ୍ତେ ଏକାଠି ହେଇଥାଉ। ବଟ୍ ଏଇଟା ଗୋଟେ ଜିନିଷ ହେଇଛି, ସମସ୍ତେ ଏକାଠି ହେଇଛି। ଆମର ତଳ ବ୍ୟାଚ ଉପର ବ୍ୟାଚ ସବୁ ବ୍ୟାଚ ପିଲାମାନେ ଏଇଠି ବସୁଛନ୍ତି, ମୋତେ ସମସ୍ତେ ଅଛନ୍ତି ଏଇଠି। ସେଥିପାଇଁ ବହୁତ ଭଲ ଲାଗୁଛି ଏଠି ଆସିକି ପହଞ୍ଚ। ମୁଁ ନରେନ୍ଦ୍ର କୁମାର ସାହୁ, ମୋର 83 ବ୍ୟାଚ୍ ସିନିୟର ବ୍ୟାଚ୍ ମେଟ୍ରିକ ତଳ ସ୍କୁଲ, ବର୍ତ୍ତମାନ ସ୍କୁଲ ଭିତରେ ଆକାଶ ପାତାଳ ତଫାତ। ଆଉ ଗୋଟିଏ କଥା ମୁଁ କହିବି, ଏଇଭଳି ଉତ୍ସବ ଦେଖିକି ଆମେ ଏତେ ଆନନ୍ଦିତ, ଜୀବନରେ ଥରେ ଆସେ ସେଇଟା ବାର ବାର ଆସିବନି। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଥରୁଟିଏ ହିଁ ଆସିବ 50 ବର୍ଷ ପୂର୍ତ୍ତି। ଆଉ ଆମେ ମଧ୍ୟ ବର୍ତ୍ତମାନ ୱି ଆର୍ ଭର୍ଜ ଅଫ୍ ରିଟାୟାରମେଣ୍ଟ, ବର୍ତ୍ତମାନ ରିଟାୟାରମେଣ୍ଟ 60 ବର୍ଷ ହେବାକୁ ଯାଉଛି। ଏଇ ଉତ୍ସବ ପ୍ରତି ଆମେ ଏତେ ଆନନ୍ଦିତ ମାନେ ଭାବରେ ପ୍ରକାଶ କରିପାରୁନୁ। ଆଉ ଗୋଟେ ଜିନିଷ ହେଉଛି, ଆମର ତଳ ବ୍ୟାଚ୍ ଉପର ବ୍ୟାଚ୍ ପିଲାଙ୍କ ସହିତ ମୁଁ ବର୍ତ୍ତମାନ ଓପିଡ଼ି ସେଲ୍ରେ ଅଛି, ସିନିୟର ପ୍ରାଇଭେଟ୍ ସେଲ୍ରେ ଅଛି। ଆଉ ଆମର ତଳ ବ୍ୟାଚ୍ ଉପର ବ୍ୟାଚ୍ ପିଲାଙ୍କୁ, ସାନ ବଡ଼ ଭାଇ ଭଉଣୀମାନଙ୍କୁ ଦେଖା ହେଉଛି ବହୁତ ଦିନ ପରେ, ମାନେ ଦୀର୍ଘ 45 ବର୍ଷ ପରେ ଆମେ ସେମାନଙ୍କୁ ଦେଖିବାକୁ ପାଉଛୁ। ସବୁଥିରେ ବହୁତ ଆନନ୍ଦିତ ଏବଂ ତାଙ୍କ ଭିତରେ ଆଦାନ ପ୍ରଦାନ ହୋଇପାରୁଛି, ପାରିବାରିକ ସମ୍ପର୍କ ମଧ୍ୟ ଆସ୍ତେ ଆସ୍ତେ ବୃଦ୍ଧି ପାଉଛି। ଆମେ ବି ଚିନ୍ତା କରୁଛୁ ରିଟାୟାରମେଣ୍ଟ ପରେ ଏଇ ଯେଉଁ ଭାଇମାନଙ୍କୁ ଦେଖା ହେଉଛି ତାପରେ ପରେ ଆସ୍ତେ ଆସ୍ତେ ନିଶ୍ଚିତ ଭାବରେ ଏକାଠି ହେବୁ, କାହିଁ ରିଟାୟାରମେଣ୍ଟ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ଏଇଟା ୟାଠୁ ଭଲ ପ୍ଲାଟଫର୍ମ। ମ୍ୟାଡ଼ାମ କ'ଣ କହିବେ, ଆଜି ସ୍କୁଲର 50 ବର୍ଷ ଉପଲକ୍ଷେ ଆଜି ପୁରୁଣା ଛାତ୍ର ଆଉ ସମସ୍ତେ ଆସିଛନ୍ତି। କ'ଣ ଏହି ସ୍କୁଲ 1971 ହାଇସ୍କୁଲଟି ଗଠନ କରାଯାଇଥିଲା ଏବଂ ଏହାର 50 ବର୍ଷ ଆମର 2021 ପୂର୍ତ୍ତି ହୋଇଥିଲା, କିନ୍ତୁ ତାହା କରୋନା କାଳରେ ସମୟରେ ଥିବାରୁ ଆମର ପାଳନ କରାଯାଇନଥିଲା ଏବଂ ବହୁତ ଦିନରୁ ଲାଗିକରି ଆମର ପୁରୁଣା ବିଦ୍ୟାର୍ଥୀମାନେ ଏହି ସୁବର୍ଣ୍ଣ ଜୟନ୍ତୀ ପାଳନ ମୋତେ ବହୁତ ଦିନରୁ ମୋତେ ଅନୁରୋଧ କରି ଆସିଥିଲେ ଏବଂ ତାହା ଆଜି ସଫଳରେ ପରିଣତ ହୋଇ ଆଜି ସେମାନେ ଯେଉଁ ବହୁ ପରିଶ୍ରମରେ ଆମର ଏଇ ପୁରାତନ ବିଦ୍ୟାର୍ଥୀ ପରିଷଦର ଆମର ପ୍ରେସିଡେଣ୍ଟ ବା ପ୍ରେସିଡେଣ୍ଟ ଆମର ଭ୍ରମରବର ମଙ୍ଗରାଜ ଏବଂ ତାଙ୍କର ସେକ୍ରେଟାରୀ ଅତିଶ ମହାନ୍ତି ଏବଂ ତାଙ୍କର ସମସ୍ତ ସାଙ୍ଗମାନେ ଯେଉଁ ବିଦ୍ୟାଳୟର 50 ବର୍ଷ ପୂର୍ତ୍ତିର ସୁବର୍ଣ୍ଣ ଜୟନ୍ତୀ ପାଳନ କରନ୍ତି, ତାହା ବହୁତ ଖୁସିର ଦିନ ଏବଂ ବହୁତ ଖୁସି ଲାଗୁଛି। ସବୁ ପିଲାମାନେ ବର୍ତ୍ତମାନ ଦୀର୍ଘ ଦିନ ଧରି କରୋନାରେ ରହିଥିବା ଫଙ୍କସନ୍ ହୋଇନଥିଲା ଏବଂ ଆଜିର ଫଙ୍କସନ୍ରେ ସେମାନେ ବହୁତ ଖୁସି ଅଛନ୍ତି, ଯିଏକି ନାଚ ଗୀତ ତାଙ୍କୁ ବହୁତ ଭଲ ଲାଗୁଛି।